ଉଦାହରଣ ହେଉଛି ଆଦିବାସୀ ମାନଙ୍କର ପୂର୍ବପୁରୁଷ ବାସ କରି ଆସୁଥିଲେ ଯାଯାବରରେ। ଜଙ୍ଗଲ ମଧ୍ୟରେ ଜୀବଜନ୍ତୁ ଶିକାର କରି ତାର ମାଂସ ପୋଡ଼ି ଖାଇ ଝରଣାର ପାଣି ପିଇ ବଞ୍ଚି ରହୁଥିଲେ। ସେମାନଙ୍କ ଚାଷବାସ ନିମନ୍ତେ ବର୍ଷାର ଆବଶ୍ୟକତା ହେତୁ ଧରଣୀ ମାକୁ ସନ୍ତୁଷ୍ଟ କରିବା ନିମନ୍ତେ ପୋଡ଼ ବଳିର ଆୟୋଜନ କରୁଥିଲେ। କିନ୍ତୁ ଆଜିର ଆଧୁନିକ ସମାଜରେ ଜଙ୍ଗଲ ସୃଷ୍ଟି ବଦଳରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ବର୍ଷା କରାଇବାକୁ ବା ଏ ପ୍ରକୃତିକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ। ତାହେଲେ ଡେରି କାହିଁକି ପ୍ରିୟ ଛାତ୍ରଛାତ୍ରୀ? ଆଜି ଶପଥ ନେବା ବୃକ୍ଷରୋପଣ କରି ପ୍ରକୃତି ରୂପକ ଧରଣୀ ମାକୁ ସୁରକ୍ଷା ଦେବା। सुरक्षित अच्छी से बंची रही जंगल रंगल रही तुम मैंने बंच जंगल रही तो पुणी वर्षा हे वर्षा हेले